ଏଇ ଜାଗା ନାଁ ହେଲା ଦ କ୍ଲାଉଡ଼। ଭିଜିବିଲିଟି ପୁରା କମ୍ ଅଛି। ସକାଳ 7:30ରେ ଏମିତି ମେଘ ହେଲାଣି। ପାଞ୍ଚ ବ୍ରେକ୍ କଟିଗଲା। ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଆମର ଲାଷ୍ଟ ଆଉ ଡେ 3 ମେଘାଳୟ ଟ୍ରିପ୍ର। ତ କାଲି ଆମର ଯେମିତିକି ଥିଲା ଚେରାପୁଞ୍ଜି, ଏଇସବୁ ଜିନିଷ ଦେଖିଲେ। ଆଜି ଆମେ ଅନ୍ the we ହେଇକି ରିଟର୍ନ ହେଇକି ସେଭେନ୍ ସିଷ୍ଟର ୱାଟରଫଲ୍ ବଗେରା ଏଇସବୁ ଜିନିଷ ଦେଖିକି, ଆଉ ତା ଆଖପାଖରେ ବି ଦୁଇ ତିନିଟା ୱାଟରଫଲ୍ ଅଛି, ସେସବୁ ୱାଟରଫଲ୍ ଦେଖି ସାରିଲା ପରେ ଆମେ ରିଟର୍ନ କରିବୁ ମେଘାଳୟକୁ। ଗାଡ଼ିକୁ ସେଠି ରିଟର୍ନ କରିବୁ। ଗାଡ଼ି ରିଟର୍ନ କଲା ପରେ ଦେନ୍ ଏୟାରପୋର୍ଟ ଯିବୁ, ଏୟାରପୋର୍ଟରୁ ଭୁବନେଶ୍ୱର। ଆଉ ମୋତେ ତ ଲାଗୁଛି ଯେମିତି ମାନେ ଟ୍ରିପ୍ଟା ଆମର ବହୁତ ଗୋଟେ କ'ଣ ତ କିଛି ନା କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି। ଏତେ ପ୍ରୋବ୍ଲେମ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି, ପଚାରନ୍ତୁନି। ତ ଡେ 1ରେ ତ କ'ଣ ହେଇଥିଲା ଆପଣ ଦେଖିଥିବେ। ଆଉ କାଲି କ'ଣ ହେଲା? କାଲି ସବୁ ଜିନିଷ ଠିକ୍ଠାକ୍ ଗଲା, ଗାଡ଼ି ଟୋଟାଲ୍ ପଙ୍କଚର୍ ହେଇଗଲା, ସେଇଟା ବି ଦେଖିଥିବେ। ତ ରାତିରେ ଆସିଲି, ଆଜି ଖିଆପିଆ ହେଲା। ତାପରେ ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଯେ ଆମେ ଜଲ୍ଦି ବାହାରିକି ଯିବୁ। ତ ସେଇ ଜଲ୍ଦି ବାହାରିବା ଚକରେ କ'ଣ ହେଇଛି, ସବୁ ବ୍ୟାଗ୍ ଫ୍ୟାଗ୍ ବି ଆମେ ଠିକ୍ଠାକ୍ ଟାଇମ୍ରେ ବାନ୍ଧିଦେଲୁ। ବଟ୍ ଯେତେବେଳେ ଆମେ ବାହାରିଲୁ ଯିବା ପାଇଁ, ସେତେବେଳେ ଆଉ ଗୋଟେ ପିଲାର ପର୍ସ ମିଳୁନି। ତ ସେ ପର୍ସକୁ ଖୋଜିବା ପାଇଁ ଆମେ ହୋଟେଲଟାକୁ ପୁରା ସବୁଆଡ଼ୁ ଚେକ୍ କଲା ପରେ ବି ଆଉ ପର୍ସ ମିଳୁନି। ତ ପର୍ସ ଯେତେବେଳେ ମିଳୁନି, ସେତେବେଳେ ଆମେ ପୁଣି ସେଠୁ ଖୋଜିବାକୁ ଟ୍ରାଏ କଲୁ। ତାପରେ ବ୍ୟାଗ୍ ଅଲମୋଷ୍ଟ ସବୁ ବାନ୍ଧି ଦେଇଥିଲୁ। ତାପରେ ବ୍ୟାଗ୍ ଫିଟେଇଲୁ। ବ୍ୟାଗ୍ ଫିଟେଇଲା ପରେ ତା ପର୍ସ ମିଳିଲା। ତ ପର୍ସ ମିଳିଲା ପରେ ଏବେ ଆମର ଏଇଠି ରାଇଡ଼୍ ଷ୍ଟାର୍ଟ ହେଲା। ଆଉ ଏଇଟା ଗୋଟେ ଜାଗା, ଆଉ ଯୁଆଡ଼େ ଦେଖିବେ ମେଘ। ସେଥିପାଇଁ ତା ନାଁ ହେଇଛି ମେଘର ଆଳୟ ବୋଲି ମେଘାଳୟ ହେଇଛି। ଯେଉଁ ଜିନିଷ ଗୁଡ଼ାକ ଛୁଆବେଳେ ସବୁ ଆମେ ବହିରେ ପଢ଼ିଥିଲୁ, ସେଇ ସବୁ ଜିନିଷ ଗୁଡ଼ାକ ଏବେ ନିଜେ ଆମେ କଭର୍ କରୁଛୁ ଆଉ ବାଇକ୍ରେ କରୁଛୁ। ମାନେ ସେ ଯେଉଁ ଭିତରର ମନ ଭିତରର ଯେଉଁ ଫିଲିଙ୍ଗଟା, ସେଇ ଯେଉଁ ଖୁସି, ହାପିନେସ୍ଟା, ମାନେ ଆପଣ ଯେତେବେଳେ, ମୁଁ ହୁଏ କି ଆପଣ ବି ହୁଅନ୍ତୁ, ଯେତେବେଳେ ଆପଣ ନିଜେ ଏଇସବୁ ଜିନିଷ ଗୁଡ଼ା ବୁଲିବେ ନା, ଏକ୍ସପିରିଏନ୍ସ କରିବେ, ସେତେବେଳେ ଜାଣିପାରିବେ ଯେ ଏ କ'ଣ କହୁଥିଲି ମୁଁ। ଏତେ ସୁନ୍ଦର ଜାଗା, ସଦାବେଳେ ବର୍ଷା, ମଜା ଆସିଯାଉଛି। ବାବାରେ, କାଲି ତ ଘାଟି ରୋଡ଼ରେ ଆସିଲା ବେଳେ ରାସ୍ତା ବି ଦେଖାଯାଉନଥିଲା। ଏଇ ଜାଗା ନାଁ ହେଲା ଦ କ୍ଲାଉଡ଼। ଦ କ୍ଲାଉଡ଼ ବୋଲି ପୁରା କ୍ଲାଉଡ଼ ଅଛି। ଆଉ ଆପଣ ଯଦି ଭାବୁଛନ୍ତି ଯେ ଏଇଟା ହେଲା ମେଘ, ଏ ଯେଉଁ ସରି କୁହୁଡ଼ି, ଏଇଟା କୁହୁଡ଼ି ନୁହେଁ, ଏଇଟା ହେଲା ମେଘ। ଭିଜିବିଲିଟି ପୁରା କମ୍ ଅଛି। ତ ଏବେ ଦେଖିବା ଏଇ ମେଘରେ କ'ଣଟା ହେଉଛି, କ'ଣଟା ନାହିଁ। ମୋତେ ତ ଲାଗୁନି ଆମେ କିଛି ଦେଖିପାଇଲା ଭଳିଆ। ଫିର୍ ବି ଯିବା, ଦେଖିବା। ସେଭେନ୍ ସିଷ୍ଟର ୱାଟରଫଲ୍ ଅଛି। ଅଲ ବାଜିଗଲାଣି 10:30। ଦେଖିବା ସେଇ ଜାଗାରେ ଯାଇକି ପହଞ୍ଚିକି ଦେଖି ହେଉଛି ନା ଦେଖି ହେଉନି। ଆଜ୍ ଏକ୍ସପେକ୍ଟେଡ଼, ଯେମିତି ଆମର ଥିଲା, ମୁଁ ଯାହାକି ଭାବୁଥିଲି ଯେ ଆମେ ସେଭେନ୍ ସିଷ୍ଟର ୱାଟରଫଲ୍ଟା ଦେଖିପାରିବୁନି, ତ ଇଏ ସେମିତି ହିଁ ହେଲା। ଏତେ ଜୋରେ କ୍ଲାଉଡ଼୍ସ ଥିଲା, ତ ଆମେ ଦେଖି ହିଁ ପାଇଲୁନି ସେଭେନ୍ ସିଷ୍ଟର ୱାଟରଫଲ୍। ଭାବିଥିଲୁ ଡ୍ରୋନ୍ ଫୋନ୍ ଉଡ଼େଇକି ଭଲ ସଟ୍ ନେଇଥାନ୍ତୁ, ବଟ୍ ସେଠି ପହଞ୍ଚିଲା ବେଳକୁ କ୍ଲାଉଡ଼୍ ପୁରା କଭର୍ କରିକି ରଖିଥିଲା। ସୋ ଆମେ ଦେଖିପାରିଲୁନି, ବଟ୍ ସାଉଣ୍ଡ ତ ଶୁଣିକି ଆସିଲୁ। ୱାଟରଫଲ୍ର ଯେଉଁ ସାଉଣ୍ଡ, ସେଇ ସାଉଣ୍ଡ ସବୁ ଶୁଣିକି ଆସିଲୁ। ଏବେ ଆମେ ଆକ୍ଚୁଆଲି ସେକେଣ୍ଡ ଟାଇମ୍ ବାହାରିଛୁ ଆରୁହା କେଭ୍ ଯିବା ପାଇଁ। ତ ଏଠି ତାଙ୍କର ବି ଗୋଟେ କେଭ୍ ଅଛି, ଆରୁହା କେଭ୍ ବି କେଭ୍ସ ଅଛି, ଆରୁହା କେଭ୍। ତ ସେଇଟାକୁ ଏବେ ଆମେ ସେକେଣ୍ଡ ଯାଉଛୁ। ଏବେ 12ଟା, ଏବେ ପୁରା 12ଟା ବାଜିଗଲାଣି। 12ଟାରେ ଟିକେ ଆକ୍ଚୁଆଲି ଏଠି କ୍ଲିଅର୍ ହେଲା, ଭିଜିବିଲିଟି ବି ଟିକେ ଅଧିକ ରହୁଛି। ତ ଆରୁହା କେଭ୍ ଯିବା। ଆରୁହା କେଭ୍ ପରେ ଲୈତଲମ୍ କ୍ୟାନିୟନ୍ ଯିବା। ଲୈତଲମ୍ କ୍ୟାନିୟନ୍ ପରେ ଆମେ ସିଧା ବାହାରିବୁ। ତ ଆରୁହା କେଭ୍ ଆଉ ଲୈତଲମ୍ କ୍ୟାନିୟନ୍ ପରେ ଏବେ ଆମର ଆଉ ଗୋଟେ ଷ୍ଟପେଜ୍ ଥିଲା, ବଟ୍ ସକାଳୁ ଯେହେତୁ କ୍ଲାଉଡ଼୍ସ ଥିଲା, କ୍ଲାଉଡ଼୍ସ ପାଇଁ ଆମର ବହୁତ ଟାଇମ୍ ମାନେ ମିସମ୍ୟାନେଜ୍ ହେଇଯାଉଛି, ଯେଉଁଟାକି ଆମକୁ ଆକ୍ଚୁଆଲି ଚେରାପୁଞ୍ଜି ଛାଡ଼ିବାର ଥିଲା ଦିନ 1ଟାରେ ଛାଡ଼ିବାର ଥିଲା ଆଫ୍ଟର ଲଞ୍ଚ। ବଟ୍ ସେଇଟା କ୍ଲାଉଡ଼୍ ଯୋଗୁଁ ଡେରି ହେଇଗଲା, କାହିଁକିନା ସେଭେନ୍ ସିଷ୍ଟର ୱାଟରଫଲ୍ ଆମେ ଦେଖିପାରିଲୁନି। ତାପରେ ଆରୁହା କେଭ୍ରେ ଟିକେ ଲେଟ୍ ହେଇଗଲା, କାହିଁକିନା ସେଠି ଟ୍ରେକିଂ କରିବାକୁ ପଡ଼ୁଥିଲା। ଟ୍ରେକିଂ ଆକ୍ଚୁଆଲି ସେଇଟା ପୁରା ବୋରା କେଭ୍ସ ଭଳିଆ ହିଁ ହେଇଛି। ସେଠି ଆପଣ ସେଇ ସିଟି ଭିତରେ ହିଁ ରହିବ ସେଇଟା ଆପଣଙ୍କର। ଆପଣ ସେଠିକି ଯାଇକି ଟ୍ରେକିଂ କରିପାରିବେ। ତାର ଦୁଇଟା ରୋଡ଼ ରହୁଛି, ଗୋଟେ ଟ୍ରେକିଂ ପାଇଁ ରହୁଛି ଆଉ ଗୋଟେ ନର୍ମାଲଟେ ରହୁଛି, ଯେଉଁଟାକି ନର୍ମାଲ ଯାହାର କିଛି ଗୋଡ଼ରେ ପ୍ରୋବ୍ଲେମ୍ ଥିବ, ସେମାନେ ସେଇଟା ଯାଇକି ଦେଖିପାରିବେ। ତ ଆରୋଆ କେଭ୍ସ ଭିତରେ ସବୁଠିକି ତାଙ୍କ କେଭ୍ସ ତ ଛାଡ଼ନ୍ତୁ, ଆପଣଙ୍କୁ ଫିଲ୍ ହେବ ଯେ ବୋରା କେଭ୍ସ ଭିତରେ, ମିନି ବୋରା କେଭ୍ସ ଭିତରେ ବୁଲିଲା ଭଳିଆ। ବଟ୍ ତାଙ୍କର ଯେଉଁ ସେଠି ଯେଉଁ ଜଙ୍ଗଲଟା ଅଛି, ସେ ଜଙ୍ଗଲ ଭିତରେ ଆପଣ ଯେଉଁ ଯିବେ, ଜଙ୍ଗଲ ଭିତରେ ଯେଉଁ ବାର୍ଡ଼ସ୍ ମାନଙ୍କର, ପକ୍ଷୀମାନଙ୍କର ଯେଉଁ ମାନେ କ'ଣ ବୋବେଇବା ସାଉଣ୍ଡଟା, ତାଙ୍କ ଚିର୍ପିଂ ସାଉଣ୍ଡଟା ବହୁତ ଆକ୍ଚୁଆଲି ପିସଫୁଲ୍ ଥିଲା। ଆଉ ସେଠି ଆପଣଙ୍କୁ ଭ୍ୟୁ ବି ମିଳିଯିବ, ମାଉଣ୍ଟେନ୍ସ ମାନଙ୍କର ଭଲ ଭ୍ୟୁ ମିଳିଯିବ ଆଉ ଫଟୋଗ୍ରାଫ ବି ଆପଣ ଭଲ ଉଠାଇ ପାରିବେ। ତାପରେ ଆମେ ସେଠୁ ଗଲୁ ଲୈତଲମ୍ କ୍ୟାନିୟନ୍। ଲୈତଲମ୍ କ୍ୟାନିୟନରେ ସେମିତି ମାନେ ପର୍ସନାଲି ଯଦି ମୋତେ ପଚାରିବେ, ସେଇଟା ହେଲା ଗୋଟେ ପ୍ଲେସ୍ଟେ, ସାଇଟ୍ ସିନ୍ଟେ, ଯେଉଁଠି ଆପଣ ପାହାଡ଼ ଆଉ ସିଟିର ଭ୍ୟୁଟା ପୁରା ଭଲସେ ମଜାରେ ନେଇପାରିବେ। ସେତିକି ବାସ୍, ଆଉ ସେମିତି ଅଧିକ କିଛି ନାହିଁ। ମାନେ ଆପଣଙ୍କୁ କିଛି ଅଧିକ ଦେଖିବାକୁ ମିଳିବ କି କ'ଣ ମିଳିବ, ସେମିତି କିଛି ନାହିଁ। ଆମେ ତ ନର୍ମାଲ୍ ଦେଖିଲୁ। ମେ ବି ଆମେ ଏଇଟା ତାଙ୍କର ଭୁଲ ସିଜିନ୍ରେ ଆସିଛୁ। ଯେମିତିକି ଆମକୁ ଜୋସୁଆ କହିଥିଲା ଯେ, ଜୋସୁଆ ହେଲା ଯିଏ ଆମର କ୍ୟାମ୍ପ ଓନର୍ ଥିଲା, ଜୋସୁଆ ଯେମିତି କହିଥିଲା ଯେ ମେଘାଳୟର ସବୁଠିକି ବେଷ୍ଟ ଟାଇମ୍ ହେଉଛି ଯେ ଆମର କେବେ ଡିସେମ୍ବରରୁ ଫେବୃଆରୀ। ତ ଏଇଟା ଆମେ ମାର୍ଚ୍ଚ 14ରେ ଆସିଛୁ ନା, ତ ସେଥିପାଇଁ ମେ ବି ଆମକୁ ସେଇଭଳିଆ, ଯେଉଁଭଳିଆ ଆମର ଏକ୍ସପେକ୍ଟେସନ୍ ଥିଲା, ଯେମିତି ଆମେ ଇନଷ୍ଟାଗ୍ରାମରେ ଦେଖୁଛୁ, ତ ସେଇଭଳିଆ ଆମକୁ ମିଳିଲାନି। ବଟ୍ ଆମକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ତ ଏବେ ସେଠି ଆମେ ଦେଖା ଦେଖି କରିକି ଟାଇମ୍ ଲେଟ୍ ହେଇଗଲାଣି। ଆଉ ଏଠି ବି ଜଣେ ଆମର ଯେଉଁ ଗ୍ରୁପ୍ରେ ଆସିଥିଲେ, ତାଙ୍କର ଲୋକାଲ୍ ଜଣେ ଏଠି ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ଦେଖା କରିକି ବି ଟିକେ ଟାଇମ୍ ଲେଟ୍ ହେଇଗଲା। ତ ଏବେ 3ଟା 3:30ରେ ଆମେ ବାହାରିଲୁ ଯିବା ପାଇଁ କେଉଁଠି? ଗୁଆହାଟୀ। ଗୁଆହାଟୀରୁ ଆଜି ଫ୍ଲାଇଟ୍ ଧରିକି ଯିବାର ଅଛି ଆମକୁ ଭୁବନେଶ୍ୱର। ତ ଏଇଟା ବେସିକାଲି ଆମର 3 ଦିନର ରାଇଡ଼୍ ଥିଲା। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟରେ କହିଛି, ଯଦି ଆପଣ କମ୍ପ୍ଲିଟଲି ଭିଡ଼ିଓ ସିରିଜ୍କୁ ଫଲୋ କରୁଥିବେ, ଡେ 1, ଡେ 2 ଦେଖି ସାରିଥିବେ, ତ ଆପଣ ଜାଣିଥିବେ ଯେ ଏଇଟା 3 ଦିନ ଆମର ରାଇଡ଼୍ ଥିଲା, ସର୍ଟ ରାଇଡ଼୍ଟା ଥିଲା। ଆମେ ଟୋଟାଲି କଭର୍ କଲୁ ଅଲମୋଷ୍ଟ 1000, 1100 କିଲୋମିଟର ବାଗିଆ। ଆଉ ତା ଭିତରେ ବହୁତ ସାରା ଜିନିଷ ଦେଖିଲୁ। ହଁ, ମେ ବି ଆମର ଟ୍ରିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଲା, ବହୁତ ଆମେ ଡେ 1ରେ ପ୍ରୋବ୍ଲେମ୍ ଫେସ୍ କଲୁ, ଡେ 2ରେ କଲୁ। ବଟ୍ ଓଭରାଲି ଯଦି ଆପଣ ଜର୍ଣ୍ଣି କହିବେ, ଜର୍ଣ୍ଣି ବାଇକ୍ ରାଇଡ଼୍ ହେଉଛି ଗୋଟେ ଏକ୍ସପିରିଏନ୍ସ। ଆପଣ ଯଦି ମାନେ କ'ଣ ଫ୍ଲାଇଟ୍ରେ ଆସିକି କାର୍ କରିକି ବୁଲୁଛନ୍ତି, ତ ଏଇଟା ହେଲା ଆପଣଙ୍କ ପାଇଁ ଗୋଟେ ଲେଜର୍ ଟ୍ରିପ୍। ଆପଣ ଖୁସିରେ ଆସିବେ, ସବୁ ଜାଗା ଦେଖିବେ, ସବୁ ଜାଗାରେ ବୁଲିବେ। ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କୁ କରିବାକୁ ମୌକା ମିଳିବ, କାହିଁକିନା ବର୍ଷାରେ ଆପଣଙ୍କୁ ଓଦା ହେବାକୁ ପଡ଼ିବନି। ଆପଣ ନିଜେ ମ୍ୟାପ୍ରେ ଖୋଜିବେନି, କାହିଁକିନା ଆପଣଙ୍କ ଡ୍ରାଇଭର ଥିବ, ସିଏ ଆପଣଙ୍କୁ ମାନେ କ'ଣ ସ୍ପଟ୍ ଗୁଡ଼ାକୁ ନେଇଯିବ ବୁଲିବାକୁ। ବଟ୍ ବାଇକ୍ ଟ୍ରିପ୍ରେ ଯଦି ଆପଣ ଆସୁଛନ୍ତି, ପ୍ରିପେୟାର ହେଇକି ରୁହନ୍ତୁ। ଏଇଟା ବାଇକ୍ ଟ୍ରିପ୍ଟା ଲେଜର୍ ଟ୍ରିପ୍ ନୁହେଁ। କ୍ଲିଅରଲି ବାଇକ୍ ଟ୍ରିପ୍ ସବୁଠି ଗୋଟେ ଥାଏ ଆଡ଼ଭେଞ୍ଚର ଟ୍ରିପ୍। ସେଇ ଅନୁସାରେ ଆପଣ ପ୍ରିପେୟାର ହେଇକି ଆସନ୍ତୁ। ଯଦି ଆପଣଙ୍କୁ ଆଡ଼ଭେଞ୍ଚର କରିବାର ଅଛି, ଦେନ୍ ବାଇକ୍ ଟ୍ରିପ୍ରେ ଆସନ୍ତୁ। ପଛ ବ୍ରେକ୍ କଟିଗଲା। ଆରେ ନାଇଁ, ଏଇଟା ଟିକେ ଏୟାର ନେଇଯାଇଛି, ଢିଲା ହେଇଯାଇଛି। ଏଠି ତ ଶଳା ଯାହା ବି ହେଲେ ନାଇଁ, ତମେ ଏଇଟା ବି ତ ଚଲେଇ ପାରିବ, ନହେଲେ ମୁଁ ଚଲେଇ ହେଇଗଲା, ହେଇଗଲା। ଭାବୁଥିଲି ଡେ 3ରେ ଆଜି କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଯେମିତିକି ଦେଖିଲେ, ଫାର୍ଷ୍ଟ ଦିନ ଅଭିଷେକର ହେଇଥିଲା, ସେକେଣ୍ଡ ଦିନ ମୋର ହେଇଥିଲା, ଆଜି ଥାର୍ଡ଼ ଡେରେ ଫେରିଲା ବେଳକୁ ଏବେ ସେ ଆମର ଯିଏ ବିମୋହିତ, ଯେଉଁ ପିଲା ଅଛି ବିମୋହିତ, ତାହାର ବାଇକ୍ ଆକ୍ଚୁଆଲି କ'ଣ ପଛ ବ୍ରେକ୍ଟା ଆଉ କାମ କରୁନି। ତ ସେ ସିଲିଣ୍ଡରଟା ମେ ବି ଟିକେ ଏୟାର ନେଇଯାଇଛି। ତ ଏମିତି ମାନେ ନୁହେଁ ଯେ ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଆଜି ବି ଆମର ଲାଷ୍ଟ ଡେରେ ବି ପ୍ରୋବ୍ଲେମ୍ ହେଲା। ତ ଏଇ ଟ୍ରିପ୍ଟା ଆମେ କେବେ ଭୁଲି ହିଁ ପାରିବୁନି। ଏମିତି ଗୋଟେ ଟ୍ରିପ୍ କଲୁ, ଯେଉଁଟାରେ ଆମକୁ 3 ଦିନରେ ତିନିଟା ତିନିଟା ଭେରାଇଟି ଭେରାଇଟି ନୂଆ ନୂଆ ପ୍ରୋବ୍ଲେମ୍ ଫେସ୍ କରୁଛୁ। ତଥାପି ତାକୁ ଯେମିତି ମୁଁ ସଜେଷ୍ଟ କଲି, ଆପଣ ଦେଖିଥିବେ ଯେ ଯେତେବେଳେ ବ୍ରେକ୍ଟା ମାନେ ଢିଲା ହେଇଯିବ, ହଁ, ବାରମ୍ବାର ଟିକେ ଦବେଇ ଦେବୁ, ସୋ that ଏଇଟା ଏୟାର ନେଇଯିବ, ତାପରେ ଟାଇଟ୍ ହେଇଯିବ। ତ ଏବେ ଅଲମୋଷ୍ଟ ବାଜିଗଲାଣି 5ଟା 15, 5:30 ହେଇଗଲାଣି। ତ ଆମକୁ ପହଞ୍ଚିବାର, ଆମର ଫ୍ଲାଇଟ୍ ଅଛି ରାତି 8ଟାରେ ଗୁଆହାଟୀରୁ। ଏବେ ଆମେ ଶିଲଂଠୁ ଅଛୁ 60 କିଲୋମିଟର ଦୂରରେ। ତ ଆମକୁ ଆହୁରି ଅଲମୋଷ୍ଟ କେତେ, 130 କେତେ ଅଭିଷେକ ଆମକୁ କଭର୍ କରିବାର ଅଛି? 155। ତ ଏବେ ବି ଆମକୁ 155 କିଲୋମିଟର କଭର୍ କରିବାର ଅଛି। ରାସ୍ତା ତ ଯଦି ଏମିତି ରହିବ, ତାହେଲେ ବଢ଼ିଆ, କିଛି ଅସୁବିଧା ନାହିଁ, ଆମେ ପହଞ୍ଚିଯିବୁ। ଆଉ ଯଦି ରାସ୍ତାରେ ଭିଡ଼, ଟ୍ରାଫିକ୍ ଜାମ୍ ହେଇଗଲା, ତାହେଲେ ଆମେ ବହୁତ ପ୍ରୋବ୍ଲେମ୍ରେ ପଡ଼ିଯିବୁ। ତ ଏମିତି ଥିଲା ଆମ 3 ଦିନର ଜର୍ଣ୍ଣି। ଦେଖନ୍ତୁ, ଆଜି ଆମେ ଫ୍ଲାଇଟ୍ଟା କ୍ୟାଚ୍ କରିପାରୁଛୁ କି ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ, ଆଉ କୌଣସି ଭିଡ଼ିଓରେ ଯଦି ହେବ, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଆମେ ଫ୍ଲାଇଟ୍ଟା କ୍ୟାଚ୍ କରିପାରିଲୁ କି ନାହିଁ, କାହିଁକିନା ମୋତେ ଟିକେ ଟିକେ ଡାଉଟ୍ ହେଲାଣି, ଆମେ ଫ୍ଲାଇଟ୍ଟା କ୍ୟାଚ୍ କରିପାରିବୁ ନା କରିପାରିବୁନି। ତ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଆମର 3 ଦିନର ଜର୍ଣ୍ଣି, ଆଉ ଯଦି ଏଇ ଭିଡ଼ିଓଟା ପର୍ଟିକୁଲାରଲି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରନ୍ତୁ। ତ ଏବେ ଆମେ ଚାଲିଲୁ ଆମର ଗୁଆହାଟୀ ଫ୍ଲାଇଟ୍ ଧରିବା ପାଇଁ। Till then, be safe, ride safe.